ବାବାରେ ସମସ୍ତେ ଖାଇଲେ ତତେ କେହି ଦଉନାହାନ୍ତି ଖାଇବାକୁ କେହି ଖାଇବାକୁ ଦଉନାହାନ୍ତି କେହି ଦଉନାହାନ୍ତି ସମସ୍ତେ ଖାଇ ଦଉଛନ୍ତି କେହି ଖାଇବାକୁ ଦଉନାହାନ୍ତି କେହି ଖାଇବାକୁ ଦଉନାହାନ୍ତି ଖାଲି ଜେଜେକୁ ମୁତି ଦେଇଛି ଜେଜେଙ୍କୁ ମୁତି ଦେଇଛି ଖାଲି ଶିଶି କରିଦେଇଛି ଜେଜେଙ୍କ ଉପରେ ଶିଶି କରିଦେଇଛି ପାଗଲ ବାବା ରେ ମାମାକୁ ଦେଖୁଛି ପୁଅ ଆମର ମାମାକୁ ଦେଖୁଛି ଖାଇବ ବୋଲି ମାମାକୁ ଦେଖୁଛି ଖାଇବ ବୋଲି ମାମାକୁ ଦେଖୁଛି କଣ ସକାଳୁ ଉଠି କେତେ ଦୁଷ୍ଟ ହଉଛି ସେ କେତେ ଦୁଷ୍ଟ ହଉଛି କାଇଁ ପାଟିରେ କାଇଁ ହାତ ଏଇ ପାଟିରେ କାଇଁ ହାତ ପୁରଉଛୁ କଣ ଛାଡି ଦବୁ ଟାଣି ଓଟାରି ପକଉଛି ଟାଣି ଓଟାରି ପକଉଛି ହଁ ପାଟିରେ ହାତ ଆଖିରେ ଲୁହ ବହି ପଡୁଛି ରେ ପାଟିରେ କାଇଁ ହାତ ପୁରଉଛୁ ବାବା ଭୋକ କଲେ ବାବାକୁ ଭୋକ କରୁଛି ଭୋକ କରୁଛି ବାବାକୁ ଭୋକ କରୁଛି ଖାଦ୍ୟ କରିବ ଖାଇବା କରିବ ନାଇଁ ମୁହଁରେ ହାତ କଣ କଲାଣି ନାଇଁ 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 ନାଇଁ
ନାଇଁ ନାଇଁ ନାଇଁ ନାଇଁ ହେ ଲୁଣି ନେଲେ ରାଗ ଲାଗିବ। ରାଗ ନାହିଁ ପଡ଼ିଗଲା ଆଖି ପାଇଁ ଲଗେଇଦବ ରାଗ ଲାଗିବ ବା। ଆମେ ଛାଡ଼ି ଦେଇଯିବା ଶୁଭ ଦେଖ ଖାଉନ ବାବା ଫଟୋ ବିସ୍କୁଟ ଖା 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 ସେ ଗାଲେ ଫାଲେ ପଡ଼ିଛି ସେଟା ଲୁଣିଟା ରାଗ ଲାଗିବନି ତ। ଖା ଖା ବିସ୍କିଟ ଖାଇଲାଣି ଧରିକି ହାତରେ ବଡ ହେଲେ ଶୋଉନି ଆଉ ଆଉ ଟିକେ ଜାଣିଲେ ବିଡ଼ିକି ନବ ଜାଣିପାରୁନି ପଛରେ କରିଦେବ ଦିନରେ